ମଣ୍ଟୁଙ୍କୁ ଝରୁଛି ଗାଁ ମାଟି ଶଙ୍ଖାରି। ମଣ୍ଟୁ ଯିଏ ମନୋଜ ଦାସ ନାମରେ କେବଳ ଓଡ଼ିଶା ନୁହେଁ ସମଗ୍ର ଦେଶରେ ପରିଚିତ। ମନୋଜ ଦାସ ଯିଏ ଏକାଧାରରେ ସାହିତ୍ୟିକ, ଔପନ୍ୟାସିକ ଏବଂ ସେ ଜଣେ ସାରସ୍ୱତ ସାଧକ। ତେବେ ଗତକାଲି ରାତି 8:10ରେ ତାଙ୍କର ଦେହାନ୍ତ ହୋଇଛି। ଏ ଖବର ପାଇ ଭୋଗରାଇ ମାଟି ତାଙ୍କୁ ଝୁରୁଛି। ଭୋଗରାଇରେ ଯେଉଁ ରହିଛି ଶଙ୍ଖାରି ମାଟି ତାଙ୍କୁ ଝୁରୁଛି। ତେବେ ଆମେ ଆସି ପହଞ୍ଚିଛୁ ଶଙ୍ଖାରି ମାଟିରେ, ତାଙ୍କର ବାସଭବନ ନିକଟରେ। ଆମ ସହିତ ତାଙ୍କର ଗ୍ରାମବାସୀ କିଛି ଅଛନ୍ତି, ତାଙ୍କର ଯେଉଁ ରହିଛନ୍ତି ତାଙ୍କର ପରିବାରର କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ମାଟିର ପୁତ୍ର ଆଜି ଆଉ ନାହାନ୍ତି, ତାଙ୍କୁ ଯେଉଁ ଶଙ୍ଖାରି ମାଟି ଆଜି ଝୁରୁଛି। ମନୋଜ ଦାସ ଅର ମଣ୍ଟୁ ସାର୍, ଯାହାଙ୍କୁ ମନୋଜ ଦାସ ଭଳି ସମଗ୍ର ଓଡ଼ିଶା ତଥା ସମଗ୍ର ଦେଶ ଜାଣିଛି, କ'ଣ କହିବେ? ମଣ୍ଟୁ ସାର୍ଙ୍କୁ କେତେ ମନେ ପକାଉଛି ଗାଁ ଶଙ୍ଖାରି? ଆଜି ମନୋଜ ସାର୍ଙ୍କ ଅଭାବରେ ଶଙ୍ଖାରି ଯେଉଁ ଶୋକାକୁଳ ଅବସ୍ଥା ଅଛି, କଣେ ଅନୁକଣେ ସମସ୍ତଙ୍କ ଘରେ ସେଇ ମନୋଜ ସାର୍, ମନୋଜ ସାର୍, ମନୋଜ ସାର୍, ଯାହାଙ୍କୁ ମଣ୍ଟୁ ସାର୍ ବା ମଣ୍ଟୁ ବାବୁ କୁହାଉଥିଲା ଗାଁରେ ଆମେ ଡାକୁଥିଲୁ, ବା ପୂର୍ବପୁରୁଷମାନେ ପୂର୍ବରୁ କହିଯାଇଛନ୍ତି ମଣ୍ଟୁ ବାବୁ ତାଙ୍କୁ କହୁଥିଲେ। ସେ ଏଇ ଶଙ୍ଖାରି ନଡ଼ାଲ ଉଚ୍ଚ ବିଦ୍ୟାଳୟରେ 2019 ମସିହାରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚାଲିଥିଲା, ତାଙ୍କର ଶେଷ ଦର୍ଶନ ଆମେ ସେଇଦିନ ହିଁ ପାଇଥିଲୁ। ମୁଁ ସେଇ ଶଙ୍ଖାରି ନଡ଼ାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ପ୍ରଧାନ। ତେଣୁ ତାଙ୍କର ଅଭାବରେ ଆଜି ସାରା ଭୋଗରାଇ ମାଟି ଯେଉଁ ଦୁଃଖ, ଯେଉଁ ଶୋକାକୁଳ ଅବସ୍ଥା କେବେ ବି ପୂରଣ କରିହେବ ନାହିଁ। ଜଗତର ନାଥ ଜଗନ୍ନାଥଙ୍କଠାରେ ଏତିକି ପ୍ରାର୍ଥନା, ତାଙ୍କର ଯେଉଁ ଆତ୍ମା ଅମର ଆତ୍ମା ସଦ୍ଗତି ପ୍ରାପ୍ତି ହେଉ, ସେହିଭଳି ଜଣେ ବରପୁତ୍ର ପୁଣି ଏଇ ଶଙ୍ଖାରି ମାଟିରେ ଜନ୍ମଗ୍ରହଣ କରୁ, ଏତିକି ହିଁ ତାଙ୍କ ଟିକରେ ପ୍ରାର୍ଥନା। ଧନ୍ୟବାଦ। ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଉଁ ପୁରା ମୃଳମାଣ ହୋଇଯାଇଛି ଗାଁ ଶଙ୍ଖାରି, ଆମ ସହିତ ଅଛନ୍ତି ତାଙ୍କ ପରିବାର ମଣ୍ଟୁ ସାର୍ ଆର ମନୋଜ ଦାସଙ୍କୁ କେତେ ଝୁରୁଛନ୍ତି ତାହାର ତ କଳନା ନାହିଁ। ଯେଉଁ ମନୋଜ ସାର୍ ତାଙ୍କୁ ଆମେ ବହୁତ ଝୁରୁଛୁ, କାରଣ ସେ ଦେଶର ଆମ ମାଟିର ଗର୍ବ, ପୃଥିବୀର ଗର୍ବ। ତାଙ୍କ ବିୟୋଗରେ ଶଙ୍ଖାରେ ଗ୍ରାମରେ ଶୋକର ଛାୟା ଖେଳି ଯାଇଛି ସମସ୍ତଙ୍କ ମନରେ। ସେ ଗୋଟିଏ ଶେଷ ଥର ପାଇଁ କେବେ ଦେଖିଥିଲେ ତାଙ୍କୁ? 2019 ଶଙ୍ଖାରି ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ ସୁବର୍ଣ୍ଣ ଜୟନ୍ତୀରେ। ସୁବର୍ଣ୍ଣ ଜୟନ୍ତୀରେ ଆସିଥିଲେ। ଯେଉଁଭଳି ଏବେ ସୂଚନା ଆସିଥିଲେ ଯେଉଁ ତାଙ୍କର ଗାଁ ରହିଛି, ତାଙ୍କର ଜନ୍ମ ମାଟି ଯେଉଁ ରହିଛି 2019 ଯେଉଁ ରହିଛି ସେ ଶଙ୍ଖାରି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ହୋଇଥିଲେ, ଶେଷ ଥର ପାଇଁ ତାଙ୍କର ପାଦ ପଡ଼ିଥିଲା ତାଙ୍କ ଗାଁ ମାଟିରେ। ଲୋକେ ଆଶା କରିଥିଲେ ପୁଣି ଥରେ ଆସନ୍ତୁ ବୋଲି, କିନ୍ତୁ ଭାଗ୍ୟ ବିଧାତା ସେପରି ଚାହିଁନଥିଲେ। ମଣ୍ଟୁଙ୍କୁ ଆପଣ କେତେ ପାଖରୁ ଜାଣିଛନ୍ତି? ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଫେସ୍ ଟୁ ଫେସ୍ କଥା ହେଇନାହିଁ, ଏଇଟା ଠିକ୍ କଥା, କିନ୍ତୁ ଦୂରରୁ ଭୋଗରାଇ ମାଟିର ଯେତେବେଳେ ସିଏ ଆସିଛନ୍ତି ସଭା ସମିତି ମାନେ ବକ୍ତବ୍ୟ ରଖିଛନ୍ତି, ଶେଷ ହେଉଛି ଆପଣଙ୍କ ଏଇ ଗୋଲ୍ଡେନ୍ ଜୁବୁଲିରେ। 2 ଦିନ ଯାକ ମୁଁ ଆସିଥିଲି, ଆଉ ତେଣୁ ଇଏ ଅପୂରଣୀୟ କ୍ଷତି ତ ସାହିତ୍ୟିକ ଭାଷା, କିନ୍ତୁ ସାଧାରଣ ଭାବରେ ମୁଁ ଯାହା ଭଗବାନ ଦତ୍ତ ବୁଦ୍ଧିରୁ ଜାଣୁଛି, ସିଏ ପୃଥିବୀର ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ପାଇଁ ସମସ୍ତେ ଆଜି ଶୋକାଭିଭୂତ। ସେ ଗୋଟିଏ କଥା ମୋତେ ଖୁବ୍ ଭଲ ଲାଗିଛି, ବା ମୁଁ ତାକୁ କାମରେ ଲଗାଉଛି, ଏ ଜନ୍ମରେ ଯାହା କରିବି ଆସନ୍ତା ଜନ୍ମକୁ 2 ଗୁଣରେ ପାଇବି। ଯଦି ବି ଆପଣଙ୍କ ସମ୍ମୁଖରେ ମୁଁ କହୁଛି, ଏହି ଆଶା ଭରସାରେ ମୁଁ ମୋର ଯାହା ପାଇଁ ସ୍ୱଳ୍ପ ସୀମିତ ବୁଦ୍ଧିରେ ତାକୁ ରୂପାୟନ କରୁଛି ଏବଂ ପୁନର୍ଜନ୍ମ ହେବ ନିଶ୍ଚୟ, ଏହି ଭାବନା ତାଙ୍କର ଭାଷଣରୁ ମୁଁ ଜାଣିଛି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ପୃଥିବୀକୁ ଆଗାମୀ ଦିନରେ ତାଙ୍କର ଜନ୍ମ ଯେଇଟି ବି ହେଉ ନା କାହିଁକି, ମୁଁ କହୁନାହିଁ ଭୋଗରାଇରେ ହେଉ, ପୃଥିବୀ ଯେକୌଣସି ସ୍ଥାନରେ ହେଉ ନା କାହିଁକି। ସେ ଏବେ ଯେଉଁଭଳି ଭାବେ ଯେଉଁ ମନୋଜ ଦାସଙ୍କର ବିୟୋଗ ହୋଇଥିଲେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ, କାହିଁକି ଆଜି ବି ତାଙ୍କୁ ଝୁରୁଛନ୍ତି।
ତାଙ୍କୁ ଯେଉଁ ରହିଛି ଗ୍ରାମ ମାଟି ତାଙ୍କୁ ଧରୁଛି। ଆଉ ଜଣେ ବୁଦ୍ଧି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମନୋଜ ଦାସଙ୍କୁ ଆପଣ କେତେ ପାଖରୁ ଜାଣିଛନ୍ତି? ମନୋଜ ଦାସ ଯେଉଁ ରହିଛନ୍ତି ସାହିତ୍ୟିକ ଏବଂ କ'ଣ ସମସ୍ତ ତାଙ୍କ ଭଲ ଗୁଣ କ'ଣ ସବୁ ଜାଣିଛନ୍ତି? ମନୋଜ ଦାସ ଜଣେ ସତ୍ୟବାଦୀ ଏବଂ ଲୋକ ପ୍ରତିନିଧି ଲୋକ ଜନବତ୍ସଳ ବ୍ୟକ୍ତି ଥିଲେ। ପିଲାଦିନରୁ ସେ ସାହିତ୍ୟ ସାଧନା କରିବା ତାଙ୍କର ଗୋଟେ ନିଶା ଥିଲା। ପ୍ରଥମ ଅବସ୍ଥାରେ ସେ ରେଭେନ୍ସା କଲେଜ ପର୍ଯ୍ୟନ୍ତ ସେ ଛାତ୍ର ଆନ୍ଦୋଳନ ଯୋଗ ଦେଇଥିଲେ। ତାପରେ ସେଠାରୁ ପାସ୍ କରି କଲେଜ ଲେକ୍ଚରର୍ ଏବଂ ସେଠାରୁ ଲେକ୍ଚରସିପ୍ ପାସ୍ କରି ସେ ପୁଣି ଲେକ୍ଚରସିପ୍ କଲା ପରେ ପଣ୍ଡିଚେରୀ ଆଶ୍ରମକୁ ଇଏ ସନ୍ନ୍ୟାସୀ ଚାଲିଗଲେ ଏବଂ ସେଠାରେ ସେ ରହି ତାଙ୍କର ସାହିତ୍ୟ ସାଧନା କରିବା ସହିତ ଆଧ୍ୟାତ୍ମିକ ଚେତନା ଦିଗରେ ସେ ବହୁତ ଆଗେଇଛନ୍ତି ଏବଂ ଆଧ୍ୟାତ୍ମିକ ଚେତନା ବିଷୟରେ ସମଗ୍ର ବିଶ୍ୱବାସୀଙ୍କୁ ସେ ଧାରଣା ଦେଇଛନ୍ତି। ଶଙ୍ଖାରି ଗାଁ କେତେ ଝୁରୁଛି ମନୋଜ ଦାସଙ୍କୁ? ସମଗ୍ର ଗାଁ ତାଙ୍କୁ ମଣ୍ଟୁ ବୋଲି ଡାକୁଥିଲା। ମଣ୍ଟୁ ବାବୁକୁ ସମସ୍ତେ ଭଲ ପାଉଥିଲେ, ପିଲା ପାଖରୁ ଆବାଳ ବୃଦ୍ଧ ସମସ୍ତେ ଭଲ ପାଉଥିଲେ ଏବଂ ମଣ୍ଟୁ ବାବୁ ଆସିଲେ ସମସ୍ତେ ଗୋଟେ ଯେମିତି ନିଶା ଗୋଟେ ଦେଖିବା, ଦର୍ଶନ କରିବା, ତାଙ୍କ ଭାଷଣ ଶୁଣିବା, ଯେମିତି ଯେ ବାପ ଘରକୁ ଝିଅ ଆସେ ଯେମିତି ଗୋଟେ ଆଶା, ସେରକମ ସମସ୍ତଙ୍କ ଆଶା, ବା ରଥଯାତ୍ରା ଗୋଟେ ହେବ, ବା ଆପଣଙ୍କର ଦୁର୍ଗା ପୂଜା ହେବ, ବାସନ୍ତୀ ପୂଜା ହେବ, ଯେମିତି ଆଶା, ସେମିତି ମନୋଜବୁ ଗୋଟେ ଆଶା, ସେମିତି ଦେବଂଶୀ ସେ ଲୋକ ତାଙ୍କୁ ମଧ୍ୟ ଦେଖିଲେ ସବୁ ଲୋକେ ଯେମିତି ପବିତ୍ର ହେଉଥିଲେ, ତାଙ୍କର ଆତ୍ମା ପବିତ୍ର ହେଉଥିଲା ଏବଂ ତାଙ୍କ ଦୁଃଖ ସୁଖ ସବୁ ଭୁଲି ଯାଉଥିଲେ, ବହୁତ ଆନନ୍ଦ ପାଉଥିଲେ ମଣ୍ଟୁ ବାବୁ ମନୋଜ ବାବୁ ଇଏ ଯେ ଦେବଂଶୀ ସେମାନେ, ସେମାନଙ୍କର ସାହିତ୍ୟ ସାଧନା ସମୟ ପୃଥିବୀବାସୀଙ୍କ ଅବଦାନ ରହିଛି। ବର୍ତ୍ତମାନ ଫକୀରମୋହନ ସାହିତ୍ୟ ବିଷୟରେ ଯେମିତି ଗବେଷଣା ହୋଇ ଫକୀରମୋହନ ସାହିତ୍ୟ ବିଶ୍ୱ ସାହିତ୍ୟକୁ ଅବଦାନ ହୋଇଛି, ସେମିତି ୟାଙ୍କର ସାହିତ୍ୟ ମଧ୍ୟ ଇଂରାଜୀ ଭାଷାରେ ଅନୁବାଦିତ ହୋଇ ଏବଂ ଫରାସୀ ଭାଷାରେ ଅନୁବାଦିତ ହୋଇ ଆମେରିକା ଲାଙ୍ଗୁଏଜରେ ଅନୁବାଦିତ ହୋଇ ଯେମିତି ଗବେଷଣା ଚାଲିଛି, ଦିନେ ଦିନେ ନା ଦିନେ ନିଶ୍ଚୟ ଇଏ ମରଣୋତ୍ତର ଏବଂ ନୋବେଲ ପୁରସ୍କାର ପାଇବେ, ଏଇଟା ମୋର ଆତ୍ମବିଶ୍ୱାସ। ଯେଉଁଭଳି ଭାବେ ମନୋଜ ଦାସଙ୍କର ଯେଉଁ ବିୟୋଗରେ ସମଗ୍ର ଶଙ୍ଖାରୀ ତଥା ଭୁଗୁରାଇ ଅଞ୍ଚଳ ମ୍ରିୟମାଣ ହୋଇପାରିଛି, ଝରୁଛି ମଣ୍ଟୁଙ୍କୁ, ଝରୁଛି ମନୋଜ ଦାସଙ୍କୁ। ବାଲେଶ୍ୱର ଜିଲ୍ଲା ଭୁଗୁରାଇ ଶଙ୍ଖାରୀ ଗ୍ରାମରୁ ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ୍।